ଝିଅଟାରେ ଏତେ ତଳୁ ଖସିଯିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମତେ ଏତେପରି ତାକୁ ଭଲ ପାଇବାର ପରିଣାମ ହେଉଛି ଏଇଆ। ଆଜି ଆସୁ ଆସୁ ସେ ଦେଖିବ ମୁଁ ସରଳରୁ କେମିତି ଭୟଙ୍କର ହେଇଯାଏ। କଣ ପାଇଁ ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷମୁକ୍ତ ହେବାକୁ ତୁ ଚାହୁଁନୁ? ଭିତରେ ମୁଁ ବୁଝାଇଦେଲୁ ଯେ ଆଲୋକ ଖଲାସ ହେଇଗଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ବୁଦ୍ଧି ବାପା, এইটা হচ্ছে ওকিলের বুদ্ধি। বুদ্ধি কি বুদ্ধি? ধর্ম কোন জানিছু? বুদ্ধি কোন তু জানিছু? আরে বাপা, ধর্ম কাহাকে কুহাযাଏ তু জানিছু? বাপা, ধর্ম কোন তু জানিছু? কোন বাবা? যদি কোন জানিছু ধর্ম কোন যদি তু বুঝিছু তাহলে আলোক ভাষীକୁ তু বিରୋଧ କରିଥାନ୍ତୁ। ଆ ସତର୍କରେ ତୁ କେସ୍ ଲଢ଼ିଥାନ୍ତୁ। ଏ କ'ଣ ନ କରିଛି ସେ ତୋ ପାଇଁ? ଆରେ ତାର ବିନା ସାହାଯ୍ୟରେ ତୁ ପାଠ ପଢ଼ି ପାରିଥାନ୍ତୁ। ସାହାଯ୍ୟ ପାଇଁ ଯେଉଁ ଲାଇସେନ୍ସ ପାଇଛୁ ଆଉ ଯେଉଁ ଟଙ୍କା କଥା ରୋଜଗାର କରୁଛୁ ସେଇଟା ବି ହେଉଛି ତାରି କାମ। ତାରି କାମରେ ଖରାପ ଲାଗିଲାନି? ଭାବିଦେଲି ତୋ ତା ସପକ୍ଷରେ କେସ୍ ଲଢ଼ିଥିଲି। ଟଙ୍କା ଲୋଭ ତୋତେ ଆଜି ଏମିତି ପାଗଳ କରିଦେଲା ଯେ ତୁ ବିଧାୟକ ଜ୍ଞାନ ଭୁଲିଗଲୁ। ତୁ ପରା ତାକୁ ଦିନେ ଭଲ ପାଉଥିଲୁ, ତାକୁ ବିବାହ କରି ବୋଲି ପ୍ରତିଶ୍ରୁତି ଦଉଥିଲୁ। ତୁ ଏତେ ତଳକୁ ଖସିଗଲୁ। ତୁ କି ଲାଭ ପାଇଲୁ? লাভ ପ୍ରକୃତ ଭଉଣୀ। ଆରେ ତୋର ଏ ଖୁସି ପାଇଁ ମୁଁ ଆଜି ବହୁତ ଖୁସି ରୂପାଲି, ବହୁତ ଖୁସି। ମାନେ ଆରେ ବୁଧୁ, ଯୋଉ ଲୋକଟା ଅନ୍ୟାୟ ଅଧର୍ମ ପଛରେ ନ ଯାଇ ଧର୍ମ ପଛକୁ ସାଥୀ କରି ବଞ୍ଚିଛି, ଆରେ ଜୀବନରେ ସେ ପାଇଛି କ'ଣ? ଆମ ଭାଇ ଭଉଣୀ ଦୁଇ ଜଣ ପାଇଁ ସେ କରିଛନ୍ତି କ'ଣ? ଅଭିନୟ କରୁଥିଲି, ଅଭିନୟ। ଜୀବନରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଆଉ ମୁଁ ତ କାମ ପାଇ ବହୁତ ଖୁସି ରୂପାଲି, ବହୁତ ଖୁସି। ତୋର ବିଶ୍ୱାସ ହଉନି ନା? ତାହେଲେ ତୁ ଟିକେ ଅପେକ୍ଷା କର। ମୁଁ ଆଜି ଏଠି ଏମିତି କାମ କରିଦେବି ଯେ ତୁ ବିଶ୍ୱାସ କରିବୁ ଯେ ମୁଁ ତୋ ଭାଇ ବୋଲି। ତୁ ପିଲାବେଳେ ଗାଜର ହଲୁଆ ଖାଇବାକୁ ବେଶୀ ଭଲ ପାଉଛୁ। ଆଜି ବାପାଙ୍କ ଅଜାଣତରେ ମୁଁ ତୋ ପାଇଁ ବଜାରରୁ ଗାଜର ହଲୁଆ କିଣି ନେଇଯାଇଛି। ତୁ ଟିକେ ଏଇଠି ଅପେକ୍ଷା କର, ଆଉ ମୁଁ ତୋ ପାଇଁ ଯାଉଛି ଗାଜର ହଲୁଆ ନେଇ ଆସୁଛି। ଟିକେ ଅପେକ୍ଷା କର। तो कामयाबीर खुशी रे तू आज मन इच्छा गाजर हलुआ खेबे ने ए भाई पिला दिने कहू जे तुम गाजर हलुआ करे सेते बेले से ता निज हाथ रे मते खुआई दिए आ तू आज कोन तो भौणी के निज हाथ रे खुआई दबनी नहीं माने दे भाई मते निज हाथ रे खुआई दे भाई मते तो निज हाथ रे खुआई दे नहीं दे मते निज हाथ रे खुआई दे हो आओ ठीक है आया
କଣ କରୁଥିଲି ମୁଁ ସତି ମାରିଥିଲି ମୁଁ ଠିକ କରିଛି ଭୁଲ କରିଛି ମୁଁ ଯାହା କରିଛି ଠିକ କରିଛି କାହିଁକି ନା ଯେ ଆଲୋକର ଶତ୍ରୁ ସେ ମୋର ବି ଶତ୍ରୁ ଆଜି ଓକିଲଟା ଆମର ବାକି ରହିଲା ସାକ୍ଷୀ ମାନଙ୍କର